ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର ଆଉ ଜେମା ସମଲି ସମସ୍ତେ ଭଲ ଥିବେ ଆରୁ ଆମେ ବି ଭଲ ଅଛୁ ଆର ଆମେ ସକାଳୁ ସକାଳୁ କିନି ଆମର ଗାଁକେ ବାହାରି ଗଲୁନ ଆର ଭିଡ଼ିଓ ମାନେ ବହୁତଟେ ରହିଯାଇଛି ଲେଟ୍ ଲେଟ୍ରେ ଯିବା ଆମେ ଆକ୍ଚୁଆଲି ନିକେ ଫଗୁନ ପୂର୍ଣ୍ଣିମା ଆନି ଯାଉଛୁ ଆମର ଘରକେ ଆରୁ ଛୁଆମାନେ ଗଲେନ କାଲି ସନ୍ଧ୍ୟାଠାନୁ ମୁଇଁ ଏଇ ଭିଡ଼ିଓ କିଛି ସେୟାର ନାଇଁ କରି ବହୁତଟେ କାମ ଥିଲା ସେଥିଲାଗି ଆର ଏଇଟା ଆମେ ନିକେ ଆଜିକା ସକାଳେ ଯାଉଛୁ ବୋଲେ ଛୁଆମାନେ କାଲି ସନ୍ଧ୍ୟାରେ ଗଲେ ଆମେ ଆଜି ସକାଳେ ଯାଉଛୁ ତ ବାବୁ ମୁଇଁ ଆରୁ ମୋର ହଜବେଣ୍ଡ କିନା ଯାଉଛୁ ସମସ୍ତେ ଗଲେ ନା ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଭିଡ଼ିଓ ଲାଷ୍ଟ ତକ ଦେଖିବେ ଭଲ ହେବା ଲାଗି କିନି ଲାଇକ୍ କରିବା ଲାଗି ନାଇଁ ଭୁଲିବେ ଚ୍ୟାନେଲରେ ଯିଏ ବି ନୂଆ ଥିବେ ସବସ୍କ୍ରାଇବ୍ ବି କରିଦେଇଥିବେ ଆରୁ ଜଣେ ସବସ୍କ୍ରାଇବର୍ଟେ ମୋତେ ଏଠାନେ କିଣାନା ପରେ ଦେଖିଲେ ସେମାନେ କମେଣ୍ଟ କରିଥିଲେ କି ତମେ କେନ୍କେ ଯାଉଛ ଆମେ ତମକେ ମୁଇଁ ତମକେ ଦେଖିଲି ବୋଲିକି ସେମାନେ କହୁଥିଲେ ତ ଆମେ କିନି ଆମର ଗାଁ ଯାଉଛୁ ପବନ ପୁନିର ଲାଗି ଛୁଟି ଅଛି ଦୁଇ ଦିନ ଗଲାନ ତ ଯିମୁ ଆର ଦୁଇ ଦିନ ରହି ରହିମୁ ଆର ସେନ ଆସିଲା ପରେ ଖରା ଛୁଟି ତ ପଛେ ତାଲି ଆର ବହୁତ ଦିନ ଅଛି ତା ତ ଯେଉଁ ଟିକେ ବୁଲି ବୁଲା ଆସମା ବୋଲେ ଆର ବାବୁ ନିକେ ଘରକେ ଯାଉଛୁ ହେଲେ କିନ୍ତୁ ନି କହନ ସେତାକେ ଯେନ କୁହକି ଲାଗୁଛି ଯାର ଏକଲା ଥିଲା ବେଲେ ବିତଉଥିଲା ବେଲେ ରହିଲା ହେଲେ ଫେର୍ ବି ବିତଉଥିଲା ବୋଲନ ତ ସେଥିଲାଗି ଆରୁ ଚାଲନ୍ ଫେର୍ ଜିମା ଆର ଆପଣମାନେ ନେଇକି ଭିଡ଼ିଓକେ ଦେଖିବେ ଭଲ ହେବା ବେଲେ କିନି ଲାଇକ୍ କରିବା ଲାଗି ନାଇଁ ଭୁଲିବେ ଫେର୍ କେ ମୁଇଁ ସୋର୍ କରେଇ ଦେଉଛେ ଦୁଇ ପାର ତିନି ପାର କରି କରି ତ କିନି ଏଠାନେ ନିକେ ମୁଇଁ ଫଲସା ଫୁଲ ଗଛମାନଙ୍କେ ଠକଉଥିଲି ଫଲସା ଗଛ ନିକେ ପତର ପରଛା ଝଡ଼ିଯାଇକିରି ପୁରା ଫୁଲ ନିକେ ବୁଆ ହେଇଥିଲି ଫୁଟିଛେ ତ ଏଇଟା ନିକେ ମୁଇଁ ଦେଖୁଥିଲି ତ ଏତେ ସୁନ୍ଦର ଦିଶୁଛେ ବୋଲୁଥିଲି ତ ମୋର ହଜବେଣ୍ଡ ବୋଲୁଥିଲେ କିନି ହେ ସୁନ୍ଦର ଦିଶିଲେ ବି କେନ୍ ପୂଜାରେ ବି ନେଇ ଲାଗେ ବୋଲିକିରି କହୁଥିଲେ ତ ମୁଇଁ ଦେଖୁଥିଲି ଆର ଯେନ୍ତା ଦିଶୁଛି ଜିନି କହନ ନା ଭଲ ଦିଶୁଛି କିନି ପୁରା ଲାଲ ଚହଚ ପୁରା ସିନ୍ଦୁର ବାଗି ତ ସବୁଆଡ଼େ ଏଇଟା ଭର୍ତ୍ତି ଭର୍ତ୍ତି ଗଛମାନଙ୍କେ ଫୁଟିଥିଲା ତ ମୋତେ ଭଲ ଲାଗିଲା ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇ ପକେଇଛନ୍ ଦେଖନ୍ ସବୁ ଗଛମାନଙ୍କେ କିନି ପୁରା ଲାଲ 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 ଦିଶୁଛେ ତାର ମାନେ ପୁରା ଗୋଟେ ଡର ଡର ନା ଦିଶୁଛି ଲେଖା ଲାଗ୍ସି ମୋର ହିସାବରେ ତ ଚାଲନ୍ ଫେର୍ ଆମେ ପହଞ୍ଚି ଆସିଲୁ ଘରକେ ତ କିନିଟା ଆମେ ବାହାରି ଗଲୁନ ଗାଧୋଇ ଯିବାର କରି ଆର ଆକ୍ଚୁଆଲି ନିକେ ଆମେ କଥା ପଥା କିଛି ନାଇଁ କରିବାର ଆସିଲୁ ପୁରା ପୁରା ସକାଳ ସକାଳ ଆସିଲୁ କିନି ଆର ସକାଳୁ ନେଇ ଗାଧ ଥଣ୍ଡା ହେଇଯିବା ବୋଲି ବସିକି ମୁଇଁ ନେଇ ଗାଧିଲି ନା ତ ଏଠାନେ ନେଇକି ଯିମୁ ଏବେ ଗାଧି ଆର ମସ୍ତ ବନ୍ଧା ବୁଢ଼ି ବୁଢ଼ି ଗାଧମୁ ଗଲନ ମଜା ଲାଗବା ବହୁତ ଦିନ ଗଲନ ନେଇ ଗାଧବା ତ ସେଥିଲାଗି ବି ମୁଇଁ ଘରୁ ଗାଧିବା ଦେଖିକି ନେଇ ଆସିଥି ତ ଏବେ ଯିମୁ ଆମେ ଗାଧି ସେଥିଲାଗି ବାହାରିଛୁ ସମସ୍ତେ ଯିମୁନ ବୋଲନୁ ଦିଅ ମୋର ପଇସା ଦିଅ ଚାଳିଶ ଟଙ୍କା ମ୍ୟାଗି ଖାଇବୁ ଝିଆଡ଼େ ତେଲ ବସାଛି ଇଆଡ଼େ ମ୍ୟାଗି ବନାଉଛୁ ବାବୁ ଲାଗି ରେ ମତେ ଦେଇଛାର୍ ତୁ କାଁ ନେଇ ଯାଉଛୁ ଗା ଖୁଜା ସାରୁ ମସଲା ବନା ହେବାନି ରେ ମସଲା ମାଛ ରାନ୍ଧୁ ମାଛ ବି ରାନ୍ଧୁ ମାଛ ଘିନି ଯାଇଛନ୍ ଯେ ମାଛ ବି ରାନ୍ଧୁ କା ମତେ କହ ମାଛ ଘିନି ଯାଇଛନ୍ ଯେ ମାଛ ବି ରାନ୍ଧୁ ଆନ୍ତେ ଖୁଲେ ମୁଁ ଦେହନି ପାରବାର ମାଛ କେ ବଦଲେ ଅଣ୍ଡା ଆୟା
इसका भात खराब हो गया है। चावल का नहीं आन लो कितने पैन दे दी छुजी ठीक उलची दे कौन दी उलची दे थी रुकी दे क्या बोला चावल इन सुबुत लाई है ना पूरी खिला जाए तो हम रंधा बड़ा हो गला ना आराम गाधी पाधी करी आसला परे निके ए गोटे कवार ही तो समस्त इरा भरी हिचू गोटे क्वार्टर ने रंधा क्वार्टर ती आरो के काना सबे टिके टिके हाथ पाथ होछे बोलनु सबे टिके टिके काम कवार टामड़ी टामड़ी देखु छु आर जणे मते कमेंट करथले कि केन ऐप रे वीडियो एडिट करसो बोली कि ना बोले कि मुई काइन मास्टर रे एका एडिट करसी नो आगरु भी आर एबे भी आर अलगा रे मुई नै जाने सत कथा कहले हवा जेंदा कि पिक्सल लैब जेन आरु कहाँ जेन अच्छे तो मुझे अलग ऐप एखा डाउनलोड नहीं करवा खाली काइन मास्टर करसी तो मत से सुविधा लगसी बोल न आर जहाँ जेन ऐप सुविधा लगला तो समस्त के हैप्पी होली आरु होली आज नहीं से कल माखी बेले खेला आज जगह जगह माखी साले न होली ना बाकी हमें काली मनामे इनसे माखी दबा टन ए चोरणी तु बाड़ी उठ जा कान कसी दमा पूरा तु मोबाइल थू बनी पे जते बेले देखले से मोबाइल थी न होय हेला मते नी ना सुजी मैं हाथ काम के तेले कर नी हां 4 बजे बसमी है ना 4 बजे करमी हैगा पड़ी जीबा हेठा ने रखी दे तो चले ना पड़ माने कंटिन्यू रहबे आमे जा सो रंधा बड़ा करमु आरो আমার আমার এখানে বি হেই কাম ন সকালে খালি রান্না বাড়াবার খাইবা না আগে না উঠে পডকাস্ট দেন স্লাভাটা হ্যাঁ না বেশ কেচ কেচ ওখানে মুড়িটা বিরিয়ানি মন আছে বিরিয়ানি খেয়ে বিয়াম শুনা তুমি খেয়ে দাও গুজ গুজ খেয়ে যাও কে পহলা আছে ওর বড় বাবা দিয়ে পড়বে তো বনি পারে হেনতা ଭଲ ଭଲ କଥା ମୋ ଚଷମା ହାତରେ ମା କେନ୍ ଆଡ଼ୁ ଆସି ଲାଗିଗଲା ଯେତିକି ଜାଣ ମୋତେ ଖୁବ୍ ବିଷ୍ମ ନାଇଁ କିଛି କଥିଗା ଲିକା ସାଙ୍ଗେ ଅଛୁ ବୋଲନୁ ସେ ମୋତେ ଭସର ଦେଇନି ଆର ମନାନି ହଲଲା ଗନ୍କେ ମୋତେ ଧରେ ଦୁତଲା ଦେଖୁ ଯାଏ ତ ଧାଡ଼େ ଧାଡ଼େ ବସିଛେ କରେଇ ମାନେ ଏଇଟା ତିନିଟା ତି ଆରୁ ରାନ୍ଧମୁ ଏବେ ଆମେ ଦୁଇ ବହନୀ ଆରୁ ଦେଲ ବନାମୁ ଅଣ୍ଡା ବନାମୁ ଶାଗ ରାନ୍ଧମୁ ଖୁବ୍ ବହୁତଟେ ସାମାନ ସାରୁ ଆଲୁ ଇଟା ସେଟା କରି ଭାଜା ଭୁଜି ଚାଲିଥିବାନ ଆର୍ ଇ ରନ୍ଧାକିନି ଇଚ୍ଛା ନେଇ ସରେ ସିଧା ଖାଇ ପିଇ ସାରିଲା ପରେ ଯାକି ସରବା ତାର ମାନେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ତୁନ୍ ଶାଗ ବାହାରୁଥିବାନ ଆର୍ ଗୋଟେ ଗୋଟେ କରି ତମେ ରାନ୍ଧୁଥିମୁ ନ ତାର ମାନେ ହେନ୍ତା ହେସି ଆମର ଘରେ ତାର ମାନେ ରାନ୍ଧି ସାରିଲୁ ନ ବୋଲିକି ଟିକେ ତାର ମାନେ ଭାବବାଟା ନାଇଁ ନର ଯଦି ବି ରାନ୍ଧି ସାରିଥିବ ବୋଲେ ବି କିଏ ଗୋଟେ ଫେର୍ ଆର୍ ଗୋଟେ କାଣା ଧରିକରି ଆଇବା ବୋଲେ ଫେର୍ ସେଟାକେ ରାନ୍ଧିବ ଏନ୍ତା ହେସି ତ ଏଇଟା ନିକେ ମନାନିକେ ମୁଇଁ କାମ ଟିକେ କଲ ଲାଗୁଥିଲି ବୋଲନୁ ଖାଲି ଠିଆ ହେଇକରି ସାମାନ ପତ୍ର ଟିକେ ଏଇଟା ସେଟା ଟିକେ ଲମ୍ପେ ଲମ୍ପେ ଦେଉଥିଲି ଖାଲି ସେତିକି ନ ଆର ଅଲଗା କବାର କିଛି ନାଇଁ କରବାର ରାନ୍ଧି ଲାଗ୍ସି ବୋଲନୁ କେତେବେଲେ ତୁନ୍ ତୁନା ଟିକେ ବନେ ବୁନା ଲାଗ୍ସି ଘରକେ ଆଇଲେ ନା ହେଲେ ପଛେ ପଛେ ହନ୍ଦଲେଇ ହେଉଥିମି ଆର କାଁ କରବ ତ ମୁଇଁ ନିକେ ଏବେ ନିକେ ମୁଇଁ ଭାବୁଛେ ଲାଇଭ୍ ଆସ୍ମି ବୋଲିକିନା କେତେ ବଜେ ଆଡ଼େ 11:30 ଭିତରେ ତ ଆପଣମାନେ ଯଦି ବି ମୋତେ ମୋର ସାଙ୍ଗେ ଲାଇଭ୍ରେ ଯଦି ବି କଥା ହେବାର ଲାଗି ଚାହୁଁଛନ୍ ନିକେ ତ ସିଓର ଜଏନ୍ କରିବେ ତ ସେଟା ଆରୁ କାଣା ଏଇଟା ଖାଇ ଚକେଲ ରଖିଥିଲା ମନାନି ତ ମୁଁ ଏଇଟା ଖାଉଥିନି ଆରୁ ଆପଣମାନେ ନିକେ କଣ୍ଟିନ୍ୟୁ ରହୁନ୍ ନା ଆର୍ ମୁଇଁ କେତେ ଭଏସ୍ ଓଭର ଦେମି ଆରୁ ମୁଇଁ ଭିଡ଼ିଓ ଏଡ଼ିଟ୍ କରିନି ପାର୍ବାର ଆକ୍ଚୁଆଲି ଭିଡ଼ିଓ ମାନେ ଅଛେ ଯେନ୍ଟା କିଆ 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 ଆପଣମାନଙ୍କେ ଦେଖବାର ଲାଗି ମିଳିବା ତ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇଥିବେ ଚ୍ୟାନେଲକେ ଯଦି ବି ଦେଖ୍ବାର ଲାଗି ଚାହିଁବେ ବେଲେ ବୋଲ ଅଣ୍ଡା ଗୁଲଗୁଲା ହଁ ତ କୁଝେ କଲା ତୁ ରଖି ଦେଖ କ୍ୟା ହେଲା କାଁ ଯେ খুব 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 এখন পর হুর পরি হ্যাঁ দেখছু এটা যাহার ঠানে টাইম পাস করবার লাগি কিছু নিতে সে এটা কাম করছি না রে টাইম পাস
इसमें मैं हूँ दिशा तो समस्ते खाईकिना गले न आरु मोर फैन चलुचे मुई बुझनि पारबार आपण मानके मोर कथाटा सबुति बाई केंदाज कोनि पारे हले फैन भी चलुचे बोलन आरु मनानी मुई खाय मु सबे खाकरी गले न आ मनानी के खाइया भात तो नानी ना तुई दिचार से अलगा काम करू जे बोलन ती आबु न मुई खोच मते भोग लागु जे बोली मुई खौतलीना आरु दाल अंडा सारु आ साग आ माछ भाजलाटा खाऊ छु चलन फिर मैं आज वीडियो इठाने एंड करमि फिर देखा हमार नेक्स्ट वीडियो ने से तब बाय बाय।